କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଆଜି ଡାକ୍ତରଖାନାରୁ ଡିସ୍ଚାର୍ଜ ହେବା ପରେ ତାଙ୍କୁ କୋରାପୁଟ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଛି। ସିଡବ୍ଲ୍ୟୁସି ସଦସ୍ୟଙ୍କ ଉପସ୍ଥିତିରେ ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। 17 ଦିନ ପରେ ମେଡିକାଲରୁ ଡିସ୍ଚାର୍ଜ ହୋଇଛନ୍ତି ପୀଡ଼ିତା। 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଗତକାଲି ଦକ୍ଷିଣାଞ୍ଚଳ ଆଇଜି ତାଙ୍କୁ ଡାକ୍ତରଖାନାରେ ଭେଟିଥିଲେ। ପୂର୍ବରୁ ବୟାନ ବଦଳାଇବା ନେଇ ପୀଡ଼ିତାଙ୍କ ଉପରେ ପୁଲିସ୍ ଚାପ ପକାଉଥିବା ଅଭିଯୋଗ ହୋଇଥିଲା। ପୁଲିସ ଭାଇ ସାନ ବାପା ମାନଙ୍କୁ ମାମୁଙ୍କୁ ଧରିକି ଆଣିକି ପଚରା ଉଚରା କରୁଥିଲେ ମ୍ୟାଡ଼ାମ। ସେମାନେ ଯଦି ହେଇଥିଲେ ମୁଁ ସେମାନଙ୍କ ନାଁରେ ଏଫ୍ଆଇଆର୍ ଦେଇପାରିନଥାନ୍ତି କି ମ୍ୟାଡ଼ାମ? ମୁଁ କାହିଁ ସେମାନଙ୍କୁ କହିଥାନ୍ତି? ଗାଁବାଲା ମାନେ ତ କ'ଣ ହେଇଛି କ'ଣ ନାହିଁ, ଗୋଟେ ଚେୟାର ପାଇଁ ଆମର 4-4 ପୁଅମାନଙ୍କୁ ନେଇକି ସେମିତି ହଇରାଣ କରୁଛନ୍ତି। ସେଠି ଆଉ ସେ ମରିଯାଇଥିଲେ ହେଇଥାନ୍ତା ବୋଲି କହୁଛନ୍ତି। ଏବେ ଗାଁବାଲା ଜେଜେମା ଜଣେ ଅଛନ୍ତି ଘରେ, ତାଙ୍କୁ ଗାଳି ଦେଉଛନ୍ତି। ସାନ ଭାଇ ଅଛି ଘରେ, ତ ସେମିତି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ତ କହିଛି 4 ଜଣ ଯବାନ ବୋଲିକି, ଆଉ ସେମାନେ କାହିଁକି ଭାଇ ବାପା ମାନଙ୍କୁ ଆଣିକି ହଇରାଣ କରୁଛନ୍ତି?